ପରମ ପ୍ରେମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀ ଚରଣରେ ମୋର ଶତସହସ୍ର କୋଟି ପ୍ରଣାମ ପରମ ଆରାଧ୍ୟ ଜଗତ ଜନନୀ ବଡ଼ମାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ ପରମ ପୂଜ୍ୟପାଦ ବଡ଼ଦାଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ ପର ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣରେ ମୋର ପ୍ରଣାମ ଏହି ଭିଡ଼ିଓ ଦେଖୁଥିବା ଅଗଣିତ ଇଷ୍ଟପ୍ରାଣ ଗୁରୁ ଭାଇ ଗୁରୁ ମା'ମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧାପୂର୍ବକ ଜୟ ଗୁରୁ ମୋର ଏହି ଚ୍ୟାନେଲରେ ମୁଁ ଶ୍ରଦ୍ଧାର ସହ ସ୍ୱାଗତ ଜଣାଉଛି ଆସନ୍ତୁ ଶୁଣିବା ଠାକୁରଙ୍କ ବିଷୟରେ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଦରଦି ପ୍ରେମର ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ର ଓହ୍ଲାଇ ଆସିଛନ୍ତି ଏହି ଧରାଧାମକୁ ସମସ୍ତଙ୍କୁ ବଞ୍ଚେଇ ବଢ଼େଇ ଉଦ୍ଧାର କରିବାକୁ ଭଲ ପାଇବାର ପରସ ଦେଇ ତାଙ୍କର ଏହି ଭଲ ପାଇବା ସଞ୍ଚରି ଯାଇଛି ସାରା ବିଶ୍ୱକୁ ଯିଏ ତାଙ୍କ ପାଖକୁ ଆସିଛି ସେ ଆଶ୍ଚର୍ଯ୍ୟ ହୋଇଛି ମୁଗ୍ଧ ହୋଇଛି ଦୂରକୁ ଚାଲିଗଲା ପରେ ମଧ୍ୟ ଭୁଲି ପାରିନି ତାଙ୍କର ଏଇ ଦରଦୀ ପ୍ରାଣ ନିଗିଡ଼ା କଥା ଓ ବ୍ୟବହାର ଥରେ ଜଣେ ଧନୀ ଆମେରିକାନ୍ ଭକ୍ତ ତାଙ୍କର ଗୁରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଦର୍ଶନ କରିବାକୁ ଆସି ତାଙ୍କ ସହିତ କିଛି ଦିନ ମିଳାମିଶା କରିବା ପରେ ଏତେ ମୁଗ୍ଧ ଓ କୃତଜ୍ଞ ହୋଇଗଲେ ଯେ ଆମେରିକା ଫେରିଯିବା ସମୟରେ ସେ ଶ୍ରୀ ଶ୍ରୀ ଠାକୁରଙ୍କୁ କହିଲେ ଠାକୁର କ'ଣ ଆପଣଙ୍କୁ ଦେବି ମୁଁ ଇଚ୍ଛା କରୁଛି ଆପଣ ଯାହା ଚାହାନ୍ତି ତାହା ଯାହା ଆପଣଙ୍କର ଦରକାର ମୁଁ ଦେବି ଶ୍ରୀ ଶ୍ରୀ ଠାକୁର କହିଲେ ଯାହା ମୁଁ ଆପଣଙ୍କୁ ମାଗିବି ତାହା ଦେବେ ତ ଆମେରିକାନ୍ ଭକ୍ତ ଭାବିଥିଲେ ଶ୍ରୀ ଶ୍ରୀ ଠାକୁର ତାଙ୍କ ଧନ ପ୍ରତି ଆଗ୍ରହୀ ତେଣୁ କିଛି ଧନ ମାଗିବେ ନିଶ୍ଚୟ ଯାହା ତାଙ୍କ ପାଖରେ ଯଥେଷ୍ଟ ଅଛି ତେଣୁ ସେ ଚିନ୍ତା କିଛି କଲେନି ଧନ ପାଇଁ ତେଣୁ ସେ କହିଲେ ହଁ ଠାକୁର ଆପଣ ଯାହା ମାଗିବେ ଦେଇପାରିବେ କିନ୍ତୁ ଶ୍ରୀ ଶ୍ରୀ ଠାକୁର ସ୍ନେହ ମମତା ଭରା ଦରଦି କଣ୍ଠରେ ସେ କହିଲେ ତୁମେ ଆମେରିକା ଫେରିଯିବା ପରେ ପ୍ରତି ମାସରେ ମୋତେ ଗୋଟିଏ କରି ଚିଠି ପଠାଇବ ତୁମେ ସେଠାରେ ଖୁସିରେ ଅଛ ଭଲରେ ଅଛ ପରିବାର ସହିତ କିନ୍ତୁ ଗୋଟିଏ ସତ ମିଛ କଥା ଲେଖିବ ନାହିଁ ଏତିକି ଦେଇପାରିବ ତ ଠାକୁରଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ ଆମେରିକାନ୍ ଭକ୍ତ ସ୍ତବ୍ଧ ହୋଇଗଲା ତାଙ୍କର ମନ ପ୍ରାଣ ହୃଦୟସ୍ପର୍ଶୀ ଦୈବୀ ଆକର୍ଷଣରେ ଏଇ ତ ତାଙ୍କର ନିଜସ୍ୱ ଚରିତ୍ର ସତରେ କେତେ ନିଃସ୍ୱାର୍ଥପର ଠାକୁର ଆମର ସ୍ନେହ ଶ୍ରଦ୍ଧାର ଭଲ ପାଇବାର ଜୀବନ୍ତ ପ୍ରତିମୂର୍ତ୍ତି ସେ କାହାକୁ କିଛି ଚାହାଁନ୍ତି ନାହିଁ କାହା ପାଖରୁ ସେ କିଛି ଆଶା ବି କରନ୍ତିନି କିନ୍ତୁ ଚାହାନ୍ତି କେବଳ ମଙ୍ଗଳ ଉନ୍ନତି ସୁଖ ସ୍ୱାଚ୍ଛନ୍ଦ କେବଳ ମଣିଷମାନଙ୍କର ନୁହେଁ ପ୍ରତ୍ୟେକଟି ପ୍ରାଣୀର ଗଛଲତା ପଶୁପକ୍ଷୀ ସମସ୍ତଙ୍କର ଏହି ତ ହେଉଛି ପ୍ରଥମ ବିଶେଷତ୍ୱ ପ୍ରକୃତ ଗୁରୁଙ୍କର ଜୟ ଗୁରୁ ଶାଶ୍ୱତୀ ଯାହା ନଷ୍ଟ କରାଏ ତାହା ହିଁ ମିଥ୍ୟା ମିଥ୍ୟା ବ୍ୟବହାର ମିଥ୍ୟା କଥା ନାଶର ହିଁ ଆମନ୍ତ୍ରକ ଅହିତର ପରମ ବାନ୍ଧବ ଯେଉଁଥିରେ ମଙ୍ଗଳ ହୁଏ ତାହା ହିଁ କର କୁହ ମଙ୍ଗଳ ମଧ୍ୟ ହୋଇପାରିବ ତୁମକୁ ସତ୍ୟ ମଧ୍ୟ ତାହା ହିଁ ଶିଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି ତାଙ୍କର ନିଜ ମୁଖରୁ ଜୟ ଗୁରୁ